ନୂଆ ମହାଜନ ଏସ୍ଏଚ୍ଜି, ମହିଳାଙ୍କୁ ସଶକ୍ତ କରିବାକୁ ସେଲ୍ଫ ହେଲ୍ପ ମୁଭମେଣ୍ଟ, ରାଜ୍ୟ ସରକାରଙ୍କ ମିଶନ ଶକ୍ତି, ବିନା ସୁଧରେ ଋଣ ନେବାର ପ୍ରାବଧାନ, ଚିଟ୍ଫଣ୍ଡ ଠାରୁ ବି ଅଧିକ ସୁଧ ଏବେ ଦାବି କରୁଛନ୍ତି ଏସ୍ଏଚ୍ଜି। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ମିଶନ ଶକ୍ତି, ଯାହା ଅଧୀନରେ କାମ କରୁଛି ରାଜ୍ୟର ହଜାର ହଜାର ଏସ୍ଏଚ୍ଜି ଗ୍ରୁପ। ହେଲେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ବଦଳରେ କରୁଛନ୍ତି ମହାଜନୀ, ଦାବି କରୁଛନ୍ତି ଚିଟ୍ଫଣ୍ଡ ଠାରୁ ବି ଅଧିକ ସୁଧ, ନଦେଲେ ଦେଖାଉଛନ୍ତି ଦବଙ୍ଗିରି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାର ଆଳିରୁ। ବୋହୁ ନେଇଥିଲା ଟଙ୍କା, କିନ୍ତୁ ବନ୍ଧା ପଡ଼ିଲା ଶାଶୁ। ନିଜ ଘରେ ଚାରି ଘଣ୍ଟା ଧରି ବୃଦ୍ଧାଙ୍କୁ ତାଲା ପକାଇଦେଲେ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟ। ଘଟଣାଟି କେନ୍ଦ୍ରାପଡ଼ା ରାଜକନିକା ଗଞ୍ଜା ଗାଁର। ଗାଁର ଜଣେ ମହିଳା ପୁରା ରାୟ ମହିଳା ସମିତିରୁ ଋଣ ଆଣିଥିଲେ, ଆର୍ଥିକ ଅଭାବରୁ ଠିକ୍ ସମୟରେ ପରିଶୋଧ କରିପାରିନଥିଲେ କିସ୍ତି। ବାରମ୍ବାର ତାଗିଦ କରି ଆସୁଥିଲେ ମହିଳା ସମିତିର ସଭାପତି। ସ୍ୱାମୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲ ନେଇଥିବା ବେଳେ ଘରେ ପହଞ୍ଚିଥିଲେ ସମିତି ସଦସ୍ୟ। ଟଙ୍କା ମାଗିବା ସହ ପୂଜାଙ୍କ ଶାଶୁ 80 ବର୍ଷୀୟ ବୃଦ୍ଧା ସରସ୍ୱତୀ ଗେରାଙ୍କୁ ଘରେ ତାଲା ପକାଇ ଦେଇଥିଲେ। ଗାଁର କିଛି ଯୁବକ ଥାନାରେ ଅଭିଯୋଗ କରିବା ପରେ ବୃଦ୍ଧାଙ୍କୁ 4 ଘଣ୍ଟା ପରେ ଉଦ୍ଧାର କରିଥିଲା ପୁଲିସ। ପାର୍ଟି କରିକରି ଗାଇଲା, ମୁଁ ଗଲାଲୁ ମା, ମୁଁ ତ ପଇସା ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣିନା, ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି ମୁଁ ରହିଛି, ଆଉ ଘର ଥାଲା ମୋତେ କାହିଁ ପକଉଛୁ, ଏତିକି କହିବା ଆଗା ତଟିଆ ଧରିଲା ସେ ଦୁଆର ମୋର ସେଇଛି ବହିନି, ସେଇଟାକୁ ଧରି ପକାଇନି ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି ଏ ହାତ। ତାଲା ପକେଇଲି, ପୋଲିସ ଏଇ ତ ଆସିଲା, ତାଙ୍କର ପଞ୍ଚାୟତ ଡାକି ପଇସା ଦେବେନି, କ'ଣ କରିବେ, ମୋତେ ତାଙ୍କର କେଉଁ ପ୍ରକାର ପଲିଟିକାଲ ଲାଇନ ହଇରଙ୍ଗ କରିବାର ଅଛି, ତେଣୁକରି ଆସି ପୋଲିସ ଡାକିଲେ ମୁଁ କୁଆଡ଼େ ଖୋଲିଲି। ଅବଶ୍ୟ ମୋ ଦ୍ୱାରା ଠିକ ନୁହଁ, ଏଇଟା ମୁଁ ମାନୁଛି ଠିକ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି, ମୋର ବି ପରିବାର ଅଛି ସାର୍। କିସ୍ତି ଟଙ୍କା ଦେଇ ନ ପାରିବାରୁ ବସିଲା କଙ୍ଗାରୁ କୋର୍ଟ। ସମ୍ବେଦନହୀନ ହୋଇଗଲେ ଏସ୍ଏଚ୍ଜି ଗ୍ରୁପ ସଦସ୍ୟା। 80 ବର୍ଷୀୟ ବୃଦ୍ଧାଙ୍କୁ ତାଲା ପକାଇବାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ସୁଧରେ ଋଣ ଦେବାକୁ ଏସ୍ଏଚ୍ଜିର ଅଧିକାର ଅଛି କି? କିସ୍ତି ଟଙ୍କା ନଦେଲେ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ରହିଛି କି? କାହିଁକି ଆଇନକୁ ହାତକୁ ନେଲେ ମହିଳା? ଶାଶୁକୁ ଯୋଉ କନିକାରେ ଘରେ ପୁରେଇ ମାଡ ମାରିବେ ଏଇଟା କେତେ ଦୁଃଖୀ, ଆପଣ ଆଗେ କଙ୍ଗାରୁ କୋର୍ଟ କ'ଣ ପାଇଁ କରୁଛନ୍ତି, କାହିଁକି ବାରମ୍ବାର ହାତକୁ ଆଇନ ନେଉଛନ୍ତି? ଦେଖନ୍ତୁ, ସରକାର ମିଶନ ଶକ୍ତି କରିଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, କିନ୍ତୁ ଏତେ ଗୋଟେ ମହିଳା ନିର୍ଯାତିତ ହେଲା, ମାଡ ଖାଇଲା, ଅପମାନିତ ପାଇଲା, ତ ଏଠି କେତେ ଦୂର ସରକାରଙ୍କ କାର୍ଯ୍ୟ ଦକ୍ଷତା ମାନେ ଉପରେ ପ୍ରଶ୍ନ ଉଠୁଛି? ନାଇଁ, ସେଇଟା ନିହାତି ମାନେ ନିନ୍ଦନୀୟ କଥା, କିନ୍ତୁ ଏମିତି ମହିଳାମାନଙ୍କୁ ଆମ ଜିଲ୍ଲାରେ କେଉଁଠି ବି ଅତ୍ୟାଚାର ହେଉଛି ଆମେ ଦେଖିବାକୁ ପାଇନୁ, ଏଇଟା ଆପଣ କହିଲେ ଆମେ ଦେଖିବୁ ତା ଉପରେ ତର୍ଜମା କରିବୁ। ସାମାନ୍ୟ କିଛି ଟଙ୍କା ପାଇଁ କାହିଁକି ସୀମା ଲଙ୍ଘିଲେ ଏସ୍ଏଚ୍ଜି ମହିଳା? ସେମାନଙ୍କ ଉପରେ କାହାର ନିୟନ୍ତ୍ରଣ ଅଛି ନା ନାହିଁ? ନିରୀହ ବୃଦ୍ଧାଙ୍କୁ 4 ଘଣ୍ଟା ଧରି ତାଲା ପକାଇବା ଯୁକ୍ତିଯୁକ୍ତ କି? ଏବେ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ? କେନ୍ଦ୍ରାପଡ଼ା ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।